ମୋ ନାଁ କୋଉଠି ସୁତାର ଦାଣ୍ଡି ସାହି କେନ୍ଦ୍ରାପଡ଼ାରୁ ଆସିଥିଲୁ ବାଟରେ ତେଲ ସରିଗଲା ଗୋଟେ କିଲୋମିଟର ଖଣ୍ଡେ ଯାଇଛୁ ପେଟ୍ରୋଲ ସରିଗଲା ଆଜ୍ଞା ତାପରେ ଡର ବହୁତ ଜୋର ଲାଗିଥିଲା ମୁଁ ପୁରା ଛାନିଆ ହେଇଯାଇଥିଲି କଣ ହବ କି ନ ହବ ଭଗବାନ ଖାଲି ଡାକୁଥିଲି ବସିକି ଯାହା ତାଙ୍କ ପିଲା ପେଟ୍ରୋଲ ନେଇଗଲେ ସେତେବେଳକୁ ବୋଟ୍ ଭାସି ଭାସି ବହୁତ ପାଖକୁ ପଳେଇ ଆସିଥିଲା ତାପରେ ଆମେ ତ ଏଠି ଆସି ଅଛୁ ଆଉ ନା ମୋତେ ଆଉ ଡର ମାରିଲାଣି ମୁଁ ଆଉ ଜମା ଯିବିନି ଆଜ୍ଞା ମୋ ଛୁଆ ଦୁଇଟା ଅଛନ୍ତି ନା ମତେ ବହୁତ ଡର ଲାଗିଥିଲା ଡିମାଣ୍ଡ ଏଇଟା କରିବି ଯେ ଲୋକମାନେ ଯୋଉ ଭିତରକୁ ଯାଉଛନ୍ତି ତାଙ୍କ ଲାଇଫ ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏମିତି କାହାର କିଛି କ୍ଷତି ହେଇଯିବ କଣ କରିବ ସରକାର ସେଇଟା ପଦକ୍ଷେପ ପାଇଁ ନିହାତି ଦରକାର ପଇସା ନେଲା ପରେ ବି ଅବ୍ୟବସ୍ଥା ଆଜ୍ଞା କଣ କହିଲେ କେତେ ଟଙ୍କା ଦେଇଛନ୍ତି 1200 ଟଙ୍କା ଦେଇଛୁ ପଇସା ଦେଲା ପରେ ବି ଅବ୍ୟବସ୍ଥା କେଟା ଦେଖେଇବି କି ଆଜ୍ଞା ଆମେ ଆସିଥିଲୁ ଚୌଦକୁଲାଠୁ ଆଜ୍ଞା କେନ୍ଦ୍ରାପଡ଼ାରୁ ତ ଏଠି ଆସିଥିଲୁ ୱେଟିଂ କରିବା ପାଇଁ ଆମେ ପହଞ୍ଚିଲା ପରେ ରସିଦ କାଟିଲୁ ସେ କାଉଣ୍ଟରରେ ଟିକେଟ୍ କାଟିଲୁ 1200 ଟଙ୍କା ଆମ କତିରେ ରଖିଲେ ତ ଆସି ଆମେ ବୋଟ୍ରେ ବସିଲୁ ବୋଟ୍ ଷ୍ଟାର୍ଟ ହେଲା ଆମେ ଗଲୁ କିଛି ବାଟ ଗଲା ପରେ ବୋଟ୍ରୁ ତେଲ ସରିଗଲା ତ ତେଲ ସରିଗଲା ତ କିଛି ତେଲ ମଗେଇଲେ ତେଲ ଆସିବା ବହୁତ ଲେଟ୍ ହେଲା ତ ତେଲ ଆସିଲା ପରେ ବି ସେମାନେ କିଛି ଜାଗା ଆଣିନଥିଲେ ଡାଳିବା ପାଇଁ ଟାଙ୍କିରେ ବୋଟ୍ ଯାହା ବେଳେ ପେଟ୍ରୋଲ ସରିଗଲା ନା ତ ଡଙ୍ଗା ଅଧାରେ ବାଟରେ ରହିଗଲା ତ ଡର ବହୁତ ଜୋର ମାରିଥାଏ ସେଫ୍ଟି ପାଇଁ କିଛି ନୁହଁ ଆମକୁ ଖାଲି ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି ଆଉ ସେଫ୍ଟି ପାଇଁ ତ ଆଉ କ'ଣ ଆଉ ତ କିଛି ନାହିଁ ନା ପେଟ୍ରୋଲ ପାଇଁ କ'ଣ କେମିତି ଯୋଗାଯୋଗ ହେଲା ପେଟ୍ରୋଲ ପାଇଁ ଯୋଗାଯୋଗ ତାଙ୍କର କଲ୍ କଲେ ପିଲାଙ୍କୁ ତ କଲ୍ କଲେ କଲା ଭିତରେ ମାନେ ବୋଟ୍ ବହୁତ ପାଖକୁ ପଳେଇ ଆସିଲେ ଆପଣ ଭାବୁଛନ୍ତି ଏ ବିପଦପୂର୍ଣ୍ଣ ଯାତ୍ରା ଏ ଯେଉଁ ସୁରକ୍ଷିତ ନାହିଁ ଯେମିତି ପ୍ରିକସନ୍ ସବୁ ନେବା କଥା ସେମିତି ନିଆଯାଏ ନା ନିଆଯାଏନି
ଆପଣ ବୋର୍ଡ ବାହାରିବା ପୂର୍ବରୁ ଆଗେ ପେଟ୍ରୋଲ ଚେକ୍ କରିବାର ଥିଲା, ତ ପେଟ୍ରୋଲ ଚେକ୍ କରୁନାହାନ୍ତି, ଅଧ ବାଟରେ ସରିଗଲା, ତ ମୋତେ ବହୁତ ଡର ମାରିଲା, ତ କ'ଣ ହେଇଯାଇଥାନ୍ତା, ଯାହା ବେଲେ ମୋ ଭଉଣୀ ବି ବହୁତ ଡରି ଯାଇଥିଲେ, ତ ଯାହା ହଉ ଭଗବାନଙ୍କ ଦ୍ୱାରା ବୋର୍ଡ ଭାସି ଭାସି ପାଖକୁ ପଳେଇ ଆସିଲା। मैं बिना आपको दे दूंगा ना जवाब जो भी आपको चाहिए। हाँ तो बोलिए, आप बोलिए। पैसा मतलब हिंदी बोलिए। हाँ हिंदी बोलिए। पैसा क्यों रिटर्न दिया? पैसा हमारा फॉल्ट हो गया मशीन में, इसीलिए क्या फॉल्ट? वो अंदर जाके बंद हो गया, इसीलिए। क्यों बंद हो गया? अंदर जाके मशीनरी बंद हो जाती है, वो दोनों प्रॉब्लम हो गई, वो स्टार्ट भी नहीं हो रहा है और पेट्रोल भी। एक्सीडेंट हुआ तो कौन जिम्मेदार लेगा? नहीं नहीं, हमारा है ना रेस्क्यू, जो है जो चले गए थे। कौन रेस्क्यू के लिए गए थे? बाकी अंदर कुछ नहीं, लाइफ गार्ड सब है उनके अंदर, कुछ नहीं होता। वो लोग कह रहे हैं कि कुछ भी नहीं है। नहीं नहीं, लाइफ जैकेट है सबके पास, बोल रहे हैं कि सेफ्टी के लिए कुछ भी नहीं है। लाइफ जैकेट सब आपके सामने पहन गए लाइफ जैकेट, आप बोल रहे हो कुछ भी नहीं है? यदि यदि बोट पलट गई थी। नहीं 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 नहीं, इतना स्टील वाटर है इसमें नहीं पलटेगा बोट, ये लेयर नहीं है, ज़्यादा लेयर होगी तो पलटेगा, स्टील वाटर है इसमें बोट नहीं पलटता है।